ନିର୍ମାଣ କାମ ଅଧପନ୍ତରିଆ ଭାବେ ପଡ଼ିଥିବା ଫ୍ଲାଏଓଭର ବ୍ରିଜ୍ ଡିଭାଇଡରରେ ପିଟି ହୋଇ ଯୁବକଙ୍କ ମୃତ୍ୟୁ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଗାନ୍ଧୀ ଛକରେ ନିର୍ମାଣ କାମ ବନ୍ଦ ହୋଇ ଅଧାପାନ୍ତରିଆ ଭାବେ ପଡ଼ିଥିବା ଫ୍ଲାଏଓଭର ବ୍ରିଜ୍ ଡିଭାଇଡର ନିକଟରେ ଚିପ୍ସ ଗଦାରେ ପିଟି ହୋଇ ଗୁହିରାପାଲିର ସୁନାଧର ମଲ୍ଲିକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁନାଧର ନିଜ ପଲସର OD 31H 4955ରେ ରାତି ପ୍ରାୟ 4:30 ପାହାନ୍ତିଆ ସମୟରେ କୌଣସି କାମରେ ପଡ଼ୋଶୀ ଜିଲ୍ଲା ସୁବର୍ଣ୍ଣପୁରକୁ ଆସୁଥିବା ବେଳେ ସେ ହଠାତ୍ ରାସ୍ତା ମଝିରେ ନିର୍ମାଣାଧୀନ ଓଭରବ୍ରିଜ୍ ପାର୍ଶ୍ୱରେ ଥିବା ଚିପ୍ସ ଗଦା ଉପରକୁ ଗାଡ଼ି ଚଢ଼ାଇ ଦେଇ ପିଟି ହୋଇ ପଡ଼ିଯାଇଥିଲେ ଓ ସେଠାରେ ସେ ଗୁରୁତର ହୋଇଥିବା ବେଳେ ରାତିରେ ପେଟ୍ରୋଲିଂ କରୁଥିବା ମନମୁଣ୍ଡା ପୋଲିସ ଟିମ୍ ତାଙ୍କୁ ସୋନପୁର ଡାକ୍ତରଖାନାକୁ ପହଞ୍ଚାଇଥିଲେ। ହେଲେ ସେଠାରେ ଡାକ୍ତର ସୁନାଧରଙ୍କୁ ମୃତ୍ୟୁ ଘୋଷଣା କରିଥିବା ସୂଚନା ମିଳିଛି। ଅନ୍ୟପକ୍ଷେ ଓଭରବ୍ରିଜ୍ ନିର୍ମାଣ କରିଥିବା ଠିକା ସଂସ୍ଥାର ଖାମଖିଆଲି ମନୋଭାବ ଓ ଅବହେଳା ଯୋଗୁଁ ରାସ୍ତା ଉପରେ ମେଟାଲ ଚିପ୍ସକୁ କୌଣସି ବିନା ସୂଚନା ଫଳକରେ କୌଣସି ସୁରକ୍ଷା ବାଡ଼ ନଥାଇ ଗଦାଇ ରଖିଥିବା ହେତୁ ସୁନାଧର ଦୁର୍ଘଟଣାର ଶିକାର ହୋଇଛନ୍ତି। ଏଥିପାଇଁ ଠିକା ସଂସ୍ଥାକୁ ଦାୟୀ କରି ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବ୍ୟୁରୋ ରିପୋର୍ଟ, ଆଦ୍ୟାସା ଲାଇଭ୍ ନ୍ୟୁଜ୍। କିଏ ରିପୋର୍ଟ କଲା?